ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ମୁଁ ଖାଇଥିଲି ସେମିତି ପଳେଇଥିଲି କାମ କରିବାକୁ। ଆଉ ମଇଦା ଗୁଳ ଦେଇକି ପଳେଇ ଆଇଲି ଉପରକୁ। ଆଣି କ'ଣ କରିଛି ପାସ୍ତା ଖାଇଦେଇକି ଯିବା ଏକାଥରେ କାମ କରିବା। ଆଉ କ'ଣ କରୁଛୁ ବସି? କ'ଣ ଖାଉଛୁ? ପାସ୍ତା ଖାଉଛୁ? ଓହୋ, ଏଠି ମା ପୁଅ ବସିକି ସକାଳୁ ପାସ୍ତା ଖାଇଲେଣି। ମୁଁ ଖାଇନି ଏତେବେଳେ, ଭାତ ନ ଦେଇକି ସିଏ ଆଉ ପାସ୍ତା ଖାଇଲେଣି। କାମ ସାରିକି ମୁଁ କାମ ସାରିବି। ମୋ ମାଲିକର ପୁରା 500,000 ଇନକମ୍ କରିକି ସକାଳୁ ଆସିବି। ଗୋଳ ଛାତିକି ପଳେଇ ଆସିଲା ଦୁଇଟା ଥିଲା। କାମଟା କରୁଛି ଆଉ ଅଳ୍ପ ଅଛି, ତାକୁ ସାରି ଦେଇକି ପୁଣି ଆସିବି ନା। ସେ ଛାଡ଼ି ଦେଇକି ଆସିବି ପୁଣି ଗଲା ଶୁଖି ଯାଇଥିବ। ପୁଣି ଆଉ ଥରେ ମାନେ ଯେଉଁଠି 15 ମିନିଟ୍ ଆସୁଛି 20 ମିନିଟ୍ ଲାଗିବ କାମଟା। ଆଉ ଇଏ ଏଠି କହୁଛି ଏଠି ଦେ ଖାଇବାକୁ ଦେଲୁ, ମୁଁ ଯାଇ ଖାଇଦେବି। ମୋ ପାଇଁ ନେଇକି ଆସିବ ମାମା। ଉଠି ପଇଲା ଟିକେ ମାନେ ଟିକେ ଉଠି ପଇଲା ମାନେ ଆରମ୍ଭ ହେଇଯାଉଛି ତାର ଘାଣ୍ଟି ବାପ ଫୋପାଡ଼ିଆ। ଜଗିକି ବସିଲେନି ଖାଉଛି। ମୁଁ ଆସିଲା ବେଳକୁ ସିଏ ତ ମା ଛୁଆ ଖାଇକି ରେଡ଼ି ହେଇଗଲେଣି। ଭାତଟା କ'ଣ ରଖିଛୁ ତା? ଖାଇବୁନି କି ତୁ? ସେଗୁଡ଼ା ମୁଁ ଖାଇବିନି। ଭାତ ଖାଇବି ଆଉ। କାଲି ମାଲିକର ଭୋଗ ଦେଇଥିଲା, ଜନ୍ମାଷ୍ଟମୀ କାଲି ଥିଲା ତ। କାଲି ନା ଆଜି ଜନ୍ମାଷ୍ଟମୀ? କାଲି ଜନ୍ମାଷ୍ଟମୀ ଥିଲା। ଦେଇଥିଲେ ସେଗୁଡ଼ା ଭୋଗ ଗୁଡ଼ା ଥୁଆ ହେଇଛି। ଟିକେ ଖାଇଦେବ ଦେ ଅଳ୍ପ ଦେ, ଏତେ ଦେ ନା, ଅଳ୍ପ ଟିକେ ଦେ। ଭାତ ଖାଇବି ଦେଇ ଦେଉଛି ଭର୍ତ୍ତି କରିକି, ଆଉ ଖାଇ ହେବନି। ହଉ ଯେତେବେଳେ ସରୁ ଭର୍ତ୍ତି କରିକି ପାସ୍ତା ଦେଇଦେଉଛି। ସୁଜି ଡାଲି ଦେବ ଦେ। ଡାଲି ଜମା ଭଲ ନାହିଁ। କାଲି କହୁଛି ଖାଇଦିଅ। ଖରାପ ହେଇଗଲା। ମୁଁ ଖାଇଥାନ୍ତି, ତମେ ଯେତେବେଳେ କହିଲ ଥାଉ ସକାଳେ ଖାଇଦା, ମୁଁ ରଖିଦେଲି। ସବୁ ଖରାପ ହେଇଗଲା, ନହେଲେ ଖାଇ ଦେଇଥାନ୍ତେ। କାଲି ବେକାର ହେଇଗଲା ଡାଲିଟା। ନିଜେ ଖାଇଲନି କି କିଛି ନାହିଁ। ଚାଲ ମୁଁ ନହେଲେ ଖାଇ ଦେଇଥାନ୍ତି। କାଲି କହିଲେ ଥାଉ ସକାଳେ ଖାଇଦବା ଯଦି କହିଲ, ହେଲେ ଖାଇ ଦେଇଥାନ୍ତ। ହେଲେ ଡାଲି କାଲି ଦେଇଥିଲେ ଭୋଗ ଡାଲି, ମୁଁ ଭାତ ଖାଉଥିଲି ତ ମୁଁ ମନା କଲି ଖାଇବିନି। ଆଉ ଆଜି ସକାଳୁ ଖରାପ ହେଇଯାଇଛି। କ'ଣ ଅସୁବିଧା ଥିଲା? ଡାଲିଟା ଭାତରେ ଖାଇ ଦେଇଥାନ୍ତ। ଡାଲି ମୋର ଆସିଗଲା ପାସ୍ତା। ଏଇଟା ମୁଁ ଖାଇବିନି। ତୁ ଏଇଟା ନଡ଼ିଆ ଚୁଡ଼ା କରିଥିଲୁ। ନା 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 ନା, ମୁଁ ଖାଇବିନି ସୁଜି। ମୁଁ ଏଇ ଖାଲି ଏଇଟା ଖାଇବି। ନା ମୁଁ ଏଇଟା ଖାଇବି। ଅଧା ଖାଇ ଦଉନ, ଖାଇଦିଅ ସବୁ ଖାଇଦିଅ। ଏତିକି ଟିକେ ସୁଜି। ନା ନା, ମୁଁ ପାସ୍ତା କରି କହିଲା ଏତିକି ଟିକେ ସୁଜି କ'ଣ ଖାଇବ? ଭଲ ଲାଗୁଛି। ଖାଇବ ଇଏ ପୁଡ଼ିଲା। ହଁ ହଉ ଖାଇବୁ। ଆଉ ତୁ ଟିକେ ଖାଇଦେ। ଟିକେ ସୁଜି ପୁରା ହାଲୁଆ ହେଇଯାଇଛି। ତମେ ବା ମୋର ବାହୁନୁଥିଲ। ଯିଏ ହଁ କରନ୍ତୁ, ସୁଜିଟା ରହିବ ମାନେ ସେ କାଠୁଆ ହେଇଯିବ। ଯେତେ ତମେ ପାଣିଆ କର, ତମେ ପୁରା ପାଣି ଫଟଫଟ କରିଥିଲେ ବି ହେଲେ ସକାଳକୁ ଯେମିତି ବି ହେଲେ ସେ ବହଳିଆ ହେଇଯିବ। ନାଇଁ କର ଖାଇଦେଲା ଖଟା ହେଇଗଲା। ଖଟା ହେଇଗଲାଣି। ସେ ତମ ସାଙ୍ଗରେ ଯିବ କହୁଥିଲା। ମିଛଟି ଯିଏ ଯିବ ଆସ ଗରମ ତ। ସେ ଖାଇଦେଲେ ତାକୁ ନବ। ଆଉ ବସ ହଁ ମୋ ଧନ ଗାଈ ଖାଇଦବ। ଗାଈ ବାପା ଦେଖିଲେ ଇଏ ଆମର ବାଛୁରୀ ହେଇଛି। ସେ ନିଜେ କହୁଛି। କେତେବେଳେ କହୁଛି ମୁଁ ମାଙ୍କଡ଼, ମତେ ମାଙ୍କଡ଼ ଡାକେ, ଗାଈ ଡାକେ। ଆଉ କେତେବେଳେ କହୁଛି କ'ଣ ଏ ଯେତେବେଳେ ଯାହା ଦେଖୁଛି ପଶୁ ତୁ ମୋବାଇଲରେ ସେ ମତେ ଡାକେ। ଏବେ ମତେ କହୁଛି ମୁଁ ଦାଦା ଭାଇ କହୁଛି। ଦାଦା ଭାଇ? ହଉ ହେତିକି। ତୁ ବାପା ସାଙ୍ଗରେ କିଏ ଯିବ? ଏଇଟା ଚୁଡ଼ା ଆଉ ନଡ଼ିଆ। ଏଇଟା ଚୁଡ଼ା ଘଷା। ଚୁଡ଼ା ଘଷା କୁହନ୍ତି। ଚୁଡ଼ା କଷା ନା ଘଷା? ଚୁଡ଼ା ଘଷା। ଏଇଟା ଚୁଡ଼ା କଷା। ଆମ ସ୍କୁଲ ତମର ଇଆଡ଼େ ନଥିବ ବୋଧେ, ତମ ଭଦ୍ରକ ସାଇଡ୍ ଆଡ଼େ ନଥିବ ବୋଧେ। ମୁଁ ଜାଣିନି। ଆମ ସ୍କୁଲ ପଢିଲା ଟାଇମରେ ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ଦିଅନ୍ତିନି ଚୁଡ଼ା ଘଷା? ନାଇଁ ତମର ସିଆଡ଼େ ଦଉନଥିବ। ତମେ କହୁଥିଲ ନା, କହିଲା ଆମର ସିଆଡ଼େ ଚୁଡ଼ା ଘଷା କ'ଣ ଜାଣିନି। ଦଉଥିବେ ତମର ସେ ଭଦ୍ରକ ସାଇଡ୍, ତମର ସିଆଡ଼େ ଜାଣିନଥିବେ କି? ତମ ସାଇଡ୍ରେ ଦଉନଥିବ, ମାନେ ତମ ଗାଁରେ ବୋଧେ କେବେ ଦେଇନଥିବେ କ'ଣ। ନହେଲେ ଭଦ୍ରକ ସାଇଡ୍ରେ ମୁଁ ତ ଦେଖିଛି ଭିଡ଼ିଓ ଗୁଡ଼ାକରେ ଚୁଡ଼ା ଘଷା ଜାଣିଛନ୍ତି। ତମେ କେମିତି ଜାଣିନ? କେଜାଣି ଚୁଡ଼ା ଘଷା କ'ଣ?
ଜାଣିଥିବି ମୋର ମନେ ନାହିଁ। ଆସେ ତାକୁ ନବ ନା ମିକୁକୁ ନା ହଁ ଖାଇଦେ ହଁ ହଁ କରିଦେ ସେ ଖାଇଦେଲେ ଯିବ ଖାଇଲେ ନେବି। ହଁ ଖାଇଦେଲେ ଯିବ ଆରେ ହଁ କରିଦଉନ ହଁ ଯିବ ବା ଖାଉନୁ ଖାଇଲେ ନେବି। ଆଜି 5ଟାରେ ଠିକ୍ ଅଛି ନା ନାହିଁ ମସଲାଟା ପକେଇଛି ନା ସେମିତି କେମିତି ଲାଗୁଛି ଗୋଟେ ଡଲା ଲାଗୁଛି ଆଉ। ଅଲଗା ହେଇ ମସଲାଟା ଜମା ଭଲ ଲାଗୁନି ଆର ମସଲାଟା ନୁହେଁ ଜରିଟା ମୁଁ ପକେଇଦେଲି ଛେ ମୁଁ ରଖିଥିଲି ମୋ ସାଇତିକି ଜରିଟା ମୋର ମନେ ପଡ଼ିଲାନି ମନେ ନାହିଁ କେତେବେଳେ ଫୋପାଡ଼ି ଦେଇଛି ଜରିଟା ମୁଁ ଜରିଟା ରଖିଥିଲେ ତମେ ନେଇଥାନ୍ତ ହେଇ ଜରିଟା ଦେଖେଇ କରିଥାନ୍ତ ପାସ୍ତା ମସଲା ନାଇଁ ଏବେ ମୋବାଇଲରେ ମାରିବି ତା ନାଁଟା କ'ଣ ତୁ ସବୁ ମୋବାଇଲରେ ମାରେ ଯାହା କିଛି ମାରେ ମୋବାଇଲରେ। ମୋବାଇଲରେ ମାରିଦେଲି ବାପା ସାଙ୍ଗରେ କିଏ ଯିବ ହଠାତ୍ ମୋର ଖାଇ ଦେଇକି ଯିବି କାମ ଛାଡ଼ି ଯାଇଛି ନହେଲେ କାମ କରିବି। ନାଇଁ ଜଲ୍ଦି ଯିବୁ ନା ବେଗି ଏତେ ଆଉ ଗେଲ ହେଇଗଲା ନା ଖା ଜଲ୍ଦି ଯିବୁ ଏଠି ନେ ଜଲ୍ଦି କୁଣ୍ଡେଇ ହଉଛି ମିକୁକୁ ନବ ହଁ ପିଆଜ ଖା ହଁ ଖା ବେଗି ତୁ ଯିବୁ ଆଉ ବାପା ସାଙ୍ଗରେ ଯିବୁ ତୁ ବଢ଼ିଆ ଲାଗୁଛି ଏଇଟା ଦେଖ ଏଇଟା ଆଣିଦେଲ କୋଉଟା ଏଇଟା ଏଇ 5 ଟଙ୍କିଆ ବାଲା ଏଇଟା ଆଣିଦେଲ ସେ ସାଙ୍ଗେ ମାନେ ମୋବାଇଲ ମାରିକି ଦେଖେଇ ଦେଉଛି ମୋତେ। ହଉ ଏଇଟା ଆଣିବା ପରେ ଆଉ ସାରେ ଖାଇଦେଲି ଏବେ ଯାଉଛି କାମ କରିବି କାମ ସାରିକି ଆଇଲା ବେଳକୁ ଦୁଇଟା ଅଢ଼େଇଟା ଆସିଲା ଯାଇକି ତାପରେ ଭାତ ଖାଇବି ଆଉ। ଚାଲନ୍ତୁ ଯିବା କାମଟା ସାରିଦେବା ଏବେ। ମେସିନ୍ ସରିଥିଲାନି ଗୋଦାମରୁ ମୋର ଫୋନ୍ ଆସିଲା ଯୋଉଦିନ ଭାଜିକି ରଖିକି ଅନେଇଥିବା ଆସିବାର ନାହିଁ ଆଉ ଯୋଉଦିନ ଭାବିବ ମଣିଷ ନାହିଁ ଆସୁ ଗରମ ଗରମ ଦେବି ଟିକେ ଇଏ କରିବ ହେଇଥିବ ମୁଁ ତନ୍ଦରା ହେଇ ପଡ଼ିବ କଥା ତନ୍ଦରା ହେଇଛି ଆଉ ଯେତେବେଳେ ଗୋଦାମରୁ ଫୋନ୍ ଆସିଲା ମୁଁ କ'ଣ କରିବି ମୁଁ କାହିଁକିନା ଗୋଦାମ ଗଲେ ଲେଟ୍ ହେବ ଆଇଲା ବେଳକୁ 2ଟା 3ଟା ବାଜିଯିବ ସେଥିପାଇଁ ପଖାଳ ଏখানে ଖାଇଦେଇକି ଯିବି ଆଉ ଯେତେବେଳେ ଆସିବି ଚଳିବ ଯେତେବେଳେ ଖାଇଲେ ବି ଚଳିବ କାହିଁକି ଲେଟ୍ ହେବ ନା ଆସିବ ଆମର ଆଉ ଇଏ ତ ପଖାଳ ପାଇଁ ଭଜା ଭାଜିନି ଏବେ ଭଜା ଆଇଲେ ନା ଆଉ ଟିକେ ମୁଁ ଖାଉ ନାହିଁ ତମେ ଜଲ୍ଦି ଆସିକି ଖାଉଛ କି ମୁଁ ତ ସକାଳୁ ଭାଜିକି ରଖି ଦଉଛି ତମେ ଆସିକି ଖାଉଛ କି ଜଲ୍ଦି କୁଡ଼ିଆ ହେଇଥାନ୍ତା ଦେ ଯେତିକି ଯେତିକି ଦେ ପଳେଆ ମିକୁ ଇଆଡ଼େ ପଳେଆ ଭଜା ଯେତିକି ହେଇଛି ସେତିକି ଖାଇଦେଇ ପଳେଇବି ଆଉ ଲେଟ୍ ହେଲାଣି କାଲି ଅଧିକ କଲରା ଭଜା ଏବେ ଧରିକି ଜାଣିଛୁ ନା ଖାଲି ଗୋଟେ କେ ଆଉ ମାଗିଲେ ନବ ପଛରେ ନା ସେତିକି ଥାଉ ସେତିକି ଦେ ଭାତ ଖାଇ ମିକୁ ଦୁଷ୍ଟ ନା ତମେ ଗୋଟେ ଗୋଟେ କିନା ବୁହିକି ନେଇକି ଯାଅ ଦେ ଏଇ ତୁ ଲୁଣ ଧ ଲୁଣ ଧ ଚାଲ ଚାଲ ଲଙ୍କା କଞ୍ଚା ଲଙ୍କା ପିଆଜ ମୁଁ ଭାତ ନେଇ ଯାଉଛି ଭଜା କଞ୍ଚା ଲଙ୍କା ପିଆଜ ନେଇକି ଆସିବୁ କାଟି ମିକୁଲୁ ଫଟାଫଟ ଖାଇଦେବା ସେତେବେଳେ ପାସ୍ତା ଖାଇକି ଯାଇଥିଲି ଯେ ସକାଳେ ପାସ୍ତା ଖାଇକି ଯାଇଥିଲି ଭୋକ ଲାଗିଲାନି ତାର ଗୋଦାମ ଯିବି ଲେଟ୍ ହେବ ଆସିବା ଆଉ ଟାଇମ୍ ହେବ ନ ହେବ ଏକାଥରେ ଖାଇଦେଇ ପଳେଇବି ତାପରେ ଆସିକି ଟାଇମ୍ ହେବ ଥିବ ଟାଇମ୍ ଆସି ଆଉ ଥରେ ଖାଇବି ନହେଲେ ନାହିଁ ଆଉ ଖିଆକି ନାହିଁ ରାତିକି ଖାଇବି ଏକାଥରେ ଭାତ ଖାଇଦେଇକି ଯିବା ଆଉ ଆଇଲାଣି ଗୋଦାମରୁ ଇଏ ନେଇକି ଆଇଲା ଲୁଣ ଆଣେ ପିଆଜ କଞ୍ଚା ଲଙ୍କା ଲୁଣ ଆସିଗଲା ଖାଇଦେବା ଫଟାଫଟ ପଳେଇବା ହାତ ଧୋଇଛୁ ଏଇ ନୁଙ୍ଗୁରା ହାତ ଧୋଇଛୁ ହାତ ଧୋଇଛୁ ଆଇଲା ସେ ଆସି ଖାଉଛି ମୁଁ କ'ଣ କରିବି ମତେ ପଖାଳ ଖାଇ ଦେଉଛି ତା 2ଟା 2:30 ବେଳକୁ ସେ ଖାଇଲା ବେଳକୁ ତା ଆଉ ଖାଉନି ଭାତ ସେ ତା ମା ତାକୁ ସେଥିପାଇଁ ନେଇକି ପଳେଇଲା ସେ ଯାଆନ୍ତୁ ମୋର ମୁଁ ଖାଇଦେଇକି ପଳାଏ ମୋର ଖାଇବା ସରିଲା ଏବେ ମୁଁ ଡ୍ରେସ୍ ପିନ୍ଧିବି ଗୋଦାମ ବାହାରିଯିବି ଆଉ ଚାଲନ୍ତୁ ଯିବା ଆମେ ଘରୁ ବାହାରିକି ଆଜି କିଛି ବାଟ ବର୍ଷା କାଚିଲା ଯେ ମୁଁ ଛିଡ଼ା ହେଇଛି ଗୋଟେ ବ୍ରିଜ୍ ତଳେ ଚାଉମିନ ଗୁଡ଼ାକ ଲୋଡ଼ ହେଇଛି ନା ବସ୍ତାରେ ଓଦା ହେଇଛି ବୋଲି ଛିଡ଼ା ହେଇଛି ବ୍ରିଜ୍ ତଳେ ବର୍ଷା ଟିକେ ଛାଡ଼ିଲାନି କ'ଣ ସବୁ ଯାଉଛନ୍ତି ବର୍ଷା ତ ଟିକେ ଟିକେ ପକାଉଛି ଆଉ ଟିକେ କମିଯାଉ ମୁଁ ଏଇ ପଳେଇବି ଗୋଦାମ ଆଉ ମୋ ସାଠି ଦହିବରା ବିକିବି ବର୍ଷା ଛାଡ଼ିଲାନି ପଳେଇବା ଆଉ କାରଣ ଚାଉମିନ ଗୁଡ଼ା ମୁଁ ଜରି ଆଜି ଆଣିନି ମନେ ନାହିଁ ରଖିଦେଇ ଆଉ ଦହି ନାହିଁ ଆଉ ମାଲ ଓଦା ହେଇଛି ବୋଲି ଛିଡ଼ା ହେଇଛି ବ୍ରିଜ୍ ତଳେ
ଗୋଟେ କାର୍ଟୁନ୍ ନେଇକି କାର୍ଟୁନ୍ ଗୁଡ଼ା ନେଇଯାଇଛନ୍ତି ସବୁ ଓଦା ହେଇଗଲା କାର୍ଟୁନ୍। ଚାଲନ୍ତୁ ଯିବା ଏବେ ଛାଡ଼ିଲା ବର୍ଷା ପଳେଇବା। ଗଲାବେଳେ ବର୍ଷା କାଚି ଦେଇଗଲା ଚାଉମିନ ନେଇକି ଯାଉଥିଲି ବର୍ଷା ଜୋର ପକେଇଲା ବ୍ରିଜ୍ ତଳେ ରହିଗଲି। ଆସିଲା ବେଳେ ମଇଦା ବର୍ଷା ନାହିଁ ମଇଦା ନେଇକି ଯାଉଛି କମ୍ପାନୀ ଏବେ ଆଗର ଦୁଇଟା ପଛର ତିନିଟା ଅଛି ମଇଦା। ଆଉ ବର୍ଷା ଉଠେଇଛି ବର୍ଷା କମତରେ ହେଇପାରେ କି ତା ଆଗରୁ ପଳେଇଯିବା। ଦୋକାନ ଥିଲା ତ ଏଇଠି ସେ ଦୋକାନ ପାଖକୁ ଯାଇଥିଲି ଆଉ ଦୋକାନ ଆସିଲେନି ପଳେଇଯିବା ଜଲ୍ଦି ସ୍ତ୍ରୀ ଆଇ ରାସ୍ତା ପାଖରେ ବର୍ଷା କମତରେ ପକେଇବା ନା ମଇଦାଟା ସବୁ ଯାଇ ମୋର। ଚାଲନ୍ତୁ ଯିବା ଏବେ ବର୍ଷା ପକେଇଲାନି ଟିକେ ଟିକେ ଗାଈ ଆସି ମୋ ଆଗେ ଆଡ଼େ ଛିଡ଼ା ହେଲାନି। ଚାଲ ଯିବା ବର୍ଷା ଉଠଉଛି ଖରା ଉଠଉଛି ଟିକେ ଟିକେ ବର୍ଷା ବି ଆରମ୍ଭ ହେଲାନି ପକେଇବା ପୂର୍ବରୁ ଆମ ଏରିଆ ଛାଡ଼ିଦେବା। ଚରି ଫରି କିଛି ଆନି ସବୁ ବୁଲି ଯାଇଛି। ବର୍ଷା କେତେ ଉଠେଇ ଦେଖ ଅଧା ଖରା ହେଉଛି ଅଧା ମାନେ କାଉଁଳିଆ କରୁଛି ପାତର ପୁରା ପ୍ରବଳ ହାତ ପୁରା ବର୍ଷା କାଚି ଦେଇଯିବ। ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାର ଅଛି। ବାଦଲ ପୁରା ଘୁଟିକି ରହିଛି ଆକାଶରେ। ମୁଁ ତ କହିବି ମାମା କେମିତି ପାଟି କଲା କହିବ କେମିତି ମାମା ପାଟି କଲା ହଁ କେମିତି କେମିତି କହୁନୁ ପାଟିର କହ ପାଟି କେମିତି ପାଟି କଲା ପୁଣି ଏମିତି ଆଖି କରି ଦେଖେ ତାକୁ ଏମିତି ଆଖି ଦେଖେଇଲୁ କହୁଛି କେମିତି ମାମା ପାଟି କଲା କହୁନୁ ହା କହି ପାଟି କଲା କେମିତି ମୁଁ କଣ ପାଇଁ ପଳେଇଛି ଇଏ ମୋ ପଛରେ ପଳେଇଯାଇଛି। ଯା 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 ମାମା ଲାଗୁ ଯା ତୁ ଯା ଯା ଶୋଇକି ଉଠିଲେ କାମ କରିବୁ ଯା ଶୋଇକି ଉଠିକି ଆସିଲେ କାମ କରିବୁ ଯା ମୋ ସହିତ ଯା ଯା ମାମା ଲାଗିଲାନି ପୁଣି ପାଟି କରିବ ଯା ଯା ନେଇଯା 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 ଗରମ ହବ ମୁଁ ଯିବି ଗୋଦାମ ପୁଣି ମୁଁ ପଳେଇବି ମତେ ରହିବ ବୋଲି କାନ୍ଦେ ଯା ଯା ମୁଁ ଡାକିବି ଆସିଲେ ବସିକି ମୁଣ୍ଡ କୁଣ୍ଡଉଛି ପରେ ମୁଣ୍ଡ କୁଣ୍ଡେଇବୁ ଆଗରେ ତୋ ପୁଅକୁ ଧର ମୁଁ ଯାଏ କାମ କରିବି ଦୁଷ୍ଟ ହେଉଛି କାମ କରେଇ ଦେଉନି ମୁଣ୍ଡ କୁଣ୍ଡଉଛି ଦି ପଟା ରାତିରେ କୁଣ୍ଡେଇଲେ ତମର ଅସୁବିଧା ସନ୍ଧ୍ୟାରେ କୁଣ୍ଡେଇଲେ ତମର ଅସୁବିଧା ଦିପରେ କୁଣ୍ଡେଇଲେ ବି ତମର ଅସୁବିଧା ହଉ ତୁ ମୁଣ୍ଡ କୁଣ୍ଡା ଯା କରେ ସମ୍ଭାଳେ ଚଉଠିଲାନି ଆସି ଏଇ ମାମାଟା ଯା ମାମା ଦି ଯା ମୁଁ ଯାଉଛି କାମ କରିବି ବେଳେ ବେଳେ ବର୍ଷା ଉଠଉଛି ପୁଣି ଦିପରେ ଦେଖିଛ ନା କେତେ ମୁଁ ଏଇଠୁ ଯାଇକି ପହଞ୍ଚି ମାଲ ନେଇକି ବର୍ଷା କାଚିଲା ଏଇଠୁ ବ୍ରିଜ୍ ତଳେ ରହିବନି ଚାଉମିନ ନେଇ ଯାଉଥିଲି ହଁ ହଁ ଅନ୍ଧାର ପଡ଼ିଯାଏ ତୁ ଏକୁ ଧ ମୁଣ୍ଡ କୁଣ୍ଡ ହଉତା ମୁଁ ଯାଉଛି ଜାଣିଛ ନା ଏଇ କଣ କହିଲୁ ବର୍ଷା ମାନେ ସବୁବେଳେ ମାନେ ଯୋଉ ଦିନ ହବାର ଥିବ ବର୍ଷା ମେସେଜ ଆସୁଛି ମୋବାଇଲ କି ଦେଖିଛି ଗୋଟେ ପାଣିପାଗ ସୂଚନା ତୁ ନୂଆ ଜାଣିଛୁ ନା ଆଜି ନାଇଁ ମୁଁ ଜାଣିନଥିଲି ସେ ମେସେଜ ଯୋଉ ଆସୁଛି ସତକୁ ସତ ବର୍ଷା ହଉଛି କିଛି ସମୟ ପରେ ବା ବର୍ଷା ହଉନି ମୁଁ ଭାବିଥିଲି ମୁଁ କହିଲି ସତରେ କେବେଠୁ ମେସେଜ ଆଉନି ତୁ ଆଜି ନୂଆ ଦେଖୁଛୁ ନାଇଁ ମୋର ଏବେ ଆସୁଛି ହଁ ମୋର ଏବେ ଆସୁଛି ମେସେଜ ଆସୁଛି ନା ଆଜି ତମ ଅଞ୍ଚଳରେ ବର୍ଷା ହବ ଏମିତି ଆସୁଛି ସତକୁ ସତ ବର୍ଷା ହଉଛି ମୁଁ ଭାବିଲି ମିଛରେ ଏମିତି ଆସୁଥିବ ପାଣିପାଗରୁ ଛାଡୁଛନ୍ତି ମେସେଜ ନାଇଁ ପାଣିପାଗ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି ମେସେଜ ଯେ ମାନେ ମୁଁ କଣ ଭାବେ କହିଲେ ହଁ ମେସେଜ ଛାଡି ଦଉଛନ୍ତି ସତରେ କୋଉ ବର୍ଷା ହବ କି ସତକୁ ସତ କିନ୍ତୁ ହଉଛି ବର୍ଷା ଏକୁ ଧ ମୁଁ ଯାଏ କାମ କରିବି ମୁଁ ଯିବି ପୁଣି ମଇଦା ଆଣିବାକୁ